ନାଇଁ, ଏମିତି ଦେଖିବେ, ଟଫେଲ ଖାଲି ନୁହଁ, ଆହୁରି ଆଗାମୀ ଦିନରେ ବହୁତ ଅପକମିଂ ପ୍ଲେୟାର ଆପଣ ଦେଖିବେ। 23 କୁହନ୍ତୁ, 19 କୁହନ୍ତୁ, 16 କୁହନ୍ତୁ, ବହୁତ ପିଲା ଭଲ ବାହାରିବେ ଆଗକୁ, ଓଡ଼ିଶାର ମଙ୍ଗ ଧରିବେ ଏବଂ ଓଡ଼ିଶା ନିଶ୍ଚିତ ଭାବରେ ଆଗକୁ ନକଆଉଟ୍ କୁହନ୍ତୁ, ନକଆଉଟ୍କୁ ପ୍ରବେଶ କରିବ। ଏଇଭଳି ଯୁବ ପ୍ଲେୟାର ମାନଙ୍କୁ ଏବେ ଆପଣ ପ୍ରୋତ୍ସାହନ ଦଉଛନ୍ତି, ଅନେକ ପ୍ରୋଗ୍ରାମ ମଧ୍ୟ କରୁଛନ୍ତି, ସେଇଠୁ ଗ୍ରୁମିଂ କରୁଛନ୍ତି କି ଆପଣ? ନାଇଁ, ଦେଖନ୍ତୁ, ଆମ ପିଲାଙ୍କୁ ଖାଲି ମୁଁ ଖାଲି ଆମେ ସିନିୟର ପିଲାଙ୍କୁ ଦୋଷ ଦେବା, ଜୁନିୟର ପିଲାଙ୍କୁ ଇଏ କରିବା, ସେମିତି ନୁହଁ। ମୋ କହିବା କଥା, ଗୋଟେ ଟିମ୍ ୱାର୍କ ଯୋଉଟା ହେବା କଥା ସେଇଟା ହେଇପାରୁନି। ପିଲାଙ୍କ ଭିତରେ ଯୋଉ ବଣ୍ଡିଂ ରହିବା କଥା ଆଉ ପିଲାଙ୍କୁ ଯେତିକି ଏକ୍ସପୋଜର ଦରକାର, ଯେତିକି ସପୋର୍ଟ ଦରକାର, ଓଡ଼ିଶା କ୍ରିକେଟ ଆସୋସିଏସନ ପିଲାଙ୍କ ପାଇଁ କରୁଛି। ବଟ୍ ପିଲାଙ୍କ ଭିତରେ ଯୋଉ କୋଚ୍ର କୁହନ୍ତୁ ବା ସିଲେକ୍ଟର ମାନଙ୍କର ସମନ୍ୱୟ ରହିବା ଦରକାର କୋଚ୍ ସହିତ, କ୍ୟାପ୍ଟେନ୍ ସହିତ, ତ ସେଇଟା ସମନ୍ୱୟ ରହିବା ଏବଂ ପିଲାମାନେ ନିଜକୁ ନିଜେ ରେଡି କରିକିନି ଷ୍ଟେଟ୍ ପାଇଁ, ଆମ ଷ୍ଟେଟ୍ କେମିତି ଆମେ ଆଚିଭ୍ କରିବା, ନେକ୍ସଟ ଲେବୁଲରେ ଆମେ କେମିତି ଖେଳିବା, ସେଇଟା ତାଙ୍କ ଭିତରେ ସେ ସ୍ପୃହାଟା ରହିବା ଦରକାର ଆଉ ସେ ହଙ୍ଗରନେସଟା ରହିବା ଦରକାର। ଯଦି ସେଇଟା ତାଙ୍କ ଭିତରେ ନ ରହିବ, ସେଇଟା ସେକ୍ରେଟାରୀ କିଛି କରିପାରିବେନି। ସେକ୍ରେଟାରୀ ସବୁ ଜିନିଷ ଗୋଟେ ସଂସ୍ଥାର ସେକ୍ରେଟାରୀ ହିସାବରେ ସବୁ ଯୋଗେଇ ଦେବେ, କିନ୍ତୁ ପିଲାଙ୍କ ଭିତରେ ସେ ହଙ୍ଗରନେସଟା ଆଣିବା ପାଇଁ କୋଚ୍, ସିଲେକ୍ଟର ସମସ୍ତଙ୍କ ଏଇଟା ଗୋଟେ ଟିମ୍ ୱାର୍କ। ତ ଟିମ୍ ୱାର୍କରେ ଏମିତି ଟଫେଲ ଭଳିଆ ପିଲା ବହୁତ ଅଛନ୍ତି। ତ ତାଙ୍କମାନଙ୍କୁ ଆମେ ସିଲେକ୍ଟ କରିକି ଆଗାମୀ ଦିନରେ କେମିତି ଷ୍ଟେଟ୍ ଟିମ୍ରେ ସେମାନେ ଭଲ କରିବେ, ସେଇଟାକୁ ଆଗକୁ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ୱିକେଟ୍ ନେଇଛି ଯେହେତୁ ଆପଣ। ନାଇଁ, ମୁଁ ତ ପ୍ରଥମେ ତାକୁ କଂଗ୍ରାଚୁଲେସନ କରିବି ଆଉ ଟଫେଲକୁ ଚାନ୍ସ ଦିଅ ବୋଲି ସେଇଟା ମୁଁ ପ୍ରଥମେ ଯେହେତୁ ଲାଷ୍ଟ ମ୍ୟାଚ୍ ଥିଲା, ମୁଁ ସିଲେକ୍ଟର ଆଉ କୋଚ୍, କ୍ୟାପ୍ଟେନ୍ ସମସ୍ତଙ୍କ ସହିତ କଥା ହେଇଥିଲି ପର୍ସନାଲି ଯେ ଟଫେଲକୁ ତମେ ଚାନ୍ସ ଦିଅ। ଆଉ ସେ ଭଲ ପରଫର୍ମାନ୍ସ କରୁଛି, ଓପିଟିଏଲ୍ରେ ବି ଭଲ ପରଫର୍ମାନ୍ସ କରିଥିଲା। ଆପଣ ବୁଚି ବାବୁ କୁହନ୍ତୁ, ଆପଣଙ୍କର ଶ୍ରୀଲଙ୍କା ଟୁର୍ କୁହନ୍ତୁ, ସେତେବେଳେ ସେ 19ରେ ଭଲ ପ୍ରଦର୍ଶନ କରିଥିଲା ବୋଲି ଆମେ ତାକୁ ଆଣିଥିଲୁ ଆଗକୁ। ତ ସେସବୁ ଟୁର୍ଣ୍ଣାମେଣ୍ଟରେ ସେ ଭଲ କରିବାରୁ ମୁଁ ତାଙ୍କୁ ଲାଷ୍ଟ ମ୍ୟାଚ୍ରେ ମୋ ଟଫେଲକୁ ଚାନ୍ସ ଦିଅ ବୋଲି ରିକ୍ୱେଷ୍ଟ କରିଥିଲି ଏବଂ ଯାହା ହଉ, ଟଫେଲ ସେଇଟା କରିକି ଦେଖେଇଛି।